ଦର୍ଶକ ବନ୍ଧୁ, ସ୍ୱପ୍ନ ତ ଆମ ସମସ୍ତଙ୍କୁ ଆସିଥାଏ। ସ୍ୱପ୍ନରେ ଦେଖାଯାଉଥିବା ସମସ୍ତ ଜିନିଷ ଆମ ହାତରେ ତ ନଥାଏ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖାଯାଉଥିବା ସମସ୍ତ ଜିନିଷର କୌଣସି ନା କୌଣସି ଅର୍ଥ ଥାଏ। ଯେମିତି ସ୍ୱପ୍ନରେ ସାପ ଦେଖିବାର ଅର୍ଥ ହିଁ ନେଇ ନିଅନ୍ତୁ। ଆପଣ କେବେ ନା କେବେ ସ୍ୱପ୍ନରେ ସାପ ତ ନିଶ୍ଚିତ ଦେଖିଥିବେ। ତ ଏହାର ଅର୍ଥ କିଏ ଭଲ କୁହେ ତ କିଏ ଖରାପ ମଧ୍ୟ କୁହେ। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖାଯାଉଥିବା ଜିନିଷ ଆମ ଭବିଷ୍ୟତକୁ ଦେଖାଏ, ତାହା ଶୁଭ ହେଉ କିମ୍ବା ଅଶୁଭ। ତେବେ ଚାଲନ୍ତୁ ଜାଣିବା ଆଜି ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ଅଟେ ଆଉ ସାପ ଦେଖିଲେ ଭବିଷ୍ୟତରେ କ'ଣ ହେବାର ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ସାପକୁ ହିନ୍ଦୁ ଶାସ୍ତ୍ରରେ ପୂଜନୀୟ ବୋଲି ମନାଯାଏ। ଏହା ଭଗବାନ ଶିବଙ୍କ ଗଳାର ହାର ଆଉ ଭଗବାନ ବିଷ୍ଣୁଙ୍କର ଶଯ୍ୟା ମଧ୍ୟ। କିନ୍ତୁ ସାପ ସ୍ୱପ୍ନକୁ ନେଇ ଆମ ମଧ୍ୟରେ ବହୁତ ଶୁଭ ଅଶୁଭ କଥା ପ୍ରଚଳିତ ଅଛି। ଯଦି ସାପକୁ ଆମେ ସ୍ୱପ୍ନରେ ଦେଖିଥାଉ, ତେବେ ଆମେ ମଧ୍ୟ ଡରିଯାଉ। ତେବେ ଶାସ୍ତ୍ର ଅନୁସାରେ ସମସ୍ତ ସ୍ୱପ୍ନ ସତ୍ୟ ହୋଇନଥାଏ। ବେଳେବେଳେ ଆମକୁ ଏମିତି ସ୍ୱପ୍ନ ଆସେ ଯାହା ଆମେ ଦିନ ମଧ୍ୟରେ ଭାବିଥାଉ କିମ୍ବା ଆମ ମନ ମଧ୍ୟରେ ଚାଲିଥାଏ, କିନ୍ତୁ ବିନା ବିଚାରରେ ହିଁ ଯଦି ସ୍ୱପ୍ନରେ ଏମିତି କିଛି ଦେଖାଯାଏ, ତାହା ପୁଣି ବ୍ରହ୍ମ ମୁହୂର୍ତ୍ତରେ, ତେବେ ଏହାର କିଛି କାରଣ ଥାଇପାରେ। ଯଦି ଆପଣ ସ୍ୱପ୍ନରେ ଦୌଡ଼ୁଛନ୍ତି ଓ ସାପ ଆପଣଙ୍କ ପଛରେ ପଛରେ ଦୌଡ଼ୁଛି, ତେବେ ଏହା ଏହି ସୂଚନା ଦିଏ ଯେ ଆପଣ କୌଣସି କଥାକୁ ନେଇ ଡରୁଛନ୍ତି କିମ୍ବା କୌଣସି କଥା ଆପଣଙ୍କୁ ମନ ମଧ୍ୟରେ ବିଚଳିତ କରୁଛି। ଏହା ମଧ୍ୟ ହୋଇପାରେ କୌଣସି ସତ୍ୟକୁ ଆପଣ ସ୍ୱୀକାର କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ସ୍ୱପ୍ନକୁ ଅଶୁଭ ମନାଯାଏ। ଆଉ ଯଦି ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ି ଦେଉଛି, ତେବେ ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ବଡ଼ ବିପଦ ଆସୁଛି। ହୋଇପାରେ ଆପଣଙ୍କୁ କୌଣସି ବଡ଼ ରୋଗ ମଧ୍ୟ ହୋଇପାରେ, ତେଣୁ ଏଥିପ୍ରତି ଆପଣଙ୍କୁ ଯତ୍ନବାନ ହେବା ଉଚିତ। ଯଦି ସ୍ୱପ୍ନରେ ଆପଣଙ୍କୁ ବହୁତ ସାରା ସାପ ଦେଖାଯାଉଛନ୍ତି, ତେବେ ଏହା ମଧ୍ୟ ଅଶୁଭ ମନାଯାଏ। ଯଦି ସାପକୁ ଆପଣ ମାରି ଦେଉଛନ୍ତି କିମ୍ବା ତାଙ୍କଠାରୁ ବଞ୍ଚି ଚାଲି ଯାଉଛନ୍ତି, ତେବେ ଏହାର ଅର୍ଥ ହୋଇପାରେ ଆପଣ ଆସୁଥିବା ସଙ୍କଟରୁ ବଞ୍ଚି ଯାଇପାରନ୍ତି। ଦର୍ଶକ ବନ୍ଧୁ, ସ୍ୱପ୍ନରେ ନାଗନାଗୁଣୀଙ୍କୁ ଦେଖିବା ମଧ୍ୟ ଶୁଭ ସଂକେତ ଅଟେ। କିନ୍ତୁ ଯଦି ଆପଣଙ୍କୁ ସାକ୍ଷାତ ନାଗନାଗୁଣୀ ପ୍ରଳୟ କରିବାର ଦେଖାଯାଆନ୍ତି, ତେବେ ଜଲ୍ଦି ସେଠାରୁ ଚାଲିଯାଆନ୍ତୁ। ଏହା ବହୁତ ହାନିର ସୂଚନା ଅଟେ। ଆଉ ଯଦି ସ୍ୱପ୍ନରେ ଆପଣଙ୍କୁ ମଲା ସାପ ଦେଖାଯାଏ, ତେବେ ଏହା ଅଶୁଭ ଅଟେ। ଏହା ନିକଟ ଭବିଷ୍ୟତରେ ବଡ଼ ସଙ୍କଟର ସୂଚନା ଅଟେ। ରାହୁ ଦୋଷରେ ପୀଡ଼ିତ ମନୁଷ୍ୟଙ୍କୁ ଏମିତି ସ୍ୱପ୍ନ ଆସିପାରେ। ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ 5 ସୋମବାର ଶିବଲିଙ୍ଗରେ ଯାଇ ଜଳ କିମ୍ବା କ୍ଷୀର ଅର୍ପଣ କରିବା ଉଚିତ। ଯଦି ସ୍ୱପ୍ନରେ ଆପଣଙ୍କୁ ଉଡ଼ୁଥିବା ସାପ ଦେଖାଯାଏ, ତେବେ ଏହାକୁ ମଧ୍ୟ ଅଶୁଭ ମନାଯାଏ। କୁହାଯାଏ ଉଡ଼ୁଥିବା ସାପ ଧନହାନିର ସୂଚନା ଦିଏ ଆଉ ନିକଟ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସମସ୍ୟା ହୋଇପାରେ। ଏହା ଛଡ଼ା ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ତେବେ ଏହା ଶୁଭ ମନାଯାଏ। ଏହାର ଅର୍ଥ ଆପଣଙ୍କୁ ଧନର ଲାଭ ହୋଇପାରେ କିମ୍ବା ଆର୍ଥିକ ଉନ୍ନତି ହୋଇପାରେ। ଆଉ ଯଦି ସ୍ୱପ୍ନରେ ଆପଣ କୌଣସି ମନ୍ଦିରରେ ସାପ ଦେଖନ୍ତି କିମ୍ବା ଶିବଲିଙ୍ଗ ଉପରେ ସାପ ଗୁଡ଼ାଇ ହୋଇ ରହିଥିବାର ଦେଖନ୍ତି, ତେବେ ଏହାକୁ ମଧ୍ୟ ଶୁଭ ମନାଯାଏ। ମନ୍ଦିରରେ ସାପ ଦେଖିବାର ଅର୍ଥ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ସହ ଅଛି। ଯେଉଁ କାର୍ଯ୍ୟକୁ ପୂରଣ କରିବାକୁ ଆପଣ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ତାହା ଜଲ୍ଦି ହିଁ ପୂରଣ ହେବ। ଏହାର ଅର୍ଥ ଆପଣଙ୍କ ମନସ୍କାମନା ଜଲ୍ଦି ହିଁ ପୂରଣ ହେବ। ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ବାରମ୍ବାର ସାପ ଦେଖାଯିବା ମଧ୍ୟ ଅଶୁଭ ମନାଯାଏ। ଏହା କୁଣ୍ଡଳୀରେ କାଳ ସର୍ପଦୋଷ ଥିବା ଦର୍ଶାଏ, ଯାହାର ଜଲ୍ଦି ହିଁ ଉପାୟ ଆପଣଙ୍କୁ କରିବା ଉଚିତ। ତେବେ ଏହା ସହିତ ଆଜିର ଭିଡ଼ିଓରେ ଏତିକି। ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।